ଚଣ୍ଡିଖୋଲ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ପ୍ରବେଶ ପଥ ବୋଲି ମଧ୍ୟ କୁହାଯାଏ। ଯାଜପୁର ପାରାଦୀପ କଟକ ଜିଲ୍ଲାକୁ ଯିବା ଆସିବା ପାଇଁ କେନ୍ଦ୍ରବିନ୍ଦୁ ମଧ୍ୟ କୁହାଯାଏ ତଥା ଦେଶର ପ୍ରମୁଖ ସହର ପୁରୀ ପାରାଦୀପ କୋଲକାତା ଓ ଶିଳ୍ପ ନଗରୀ କଳିଙ୍ଗ ନଗରକୁ ସଂଯୋଗ କରୁଥିବାରୁ ଏହାକୁ ରାଜ୍ୟର ଅର୍ଥନୈତିକ ପେଣ୍ଠସ୍ଥଳୀ ବୋଲି କୁହାଯାଏ। ଏହି ରାସ୍ତା ଦେଇ ଦୈନନ୍ଦିନ ଲକ୍ଷାଧିକ ଲୋକେ କାରବାର କରୁଥିବା ନେଇ ସଡ଼କ ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟା ପାଇଁ ଦୀର୍ଘ ଦିନ ତଳେ ଫ୍ଲାଏଓଭର ନିର୍ମାଣ ଦାବି କରାଯିବା ପରେ ଚଣ୍ଡିଖୋଲଠାରେ NHAI ପକ୍ଷରୁ ଏକ ଭୂତଳ ପୋଲ ନିର୍ମାଣ ହୋଇଥିଲା। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଏହି ଭୂତଳ ପୋଲ ନିର୍ମାଣ ହୋଇଛି ସିନା, ହେଲେ ଏହା ଦିନକ ପାଇଁ ଲୋକଙ୍କ କାମରେ ଆସୁନି। ଆଉ ଏହି ଚିତ୍ର ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ ଏହା କିଭଳି ଲୋକଙ୍କ କାମରେ ଆସୁଥିବ। ଦିନ ରାତି ଏଥିରେ ଲାଇଟ୍ ଜଳୁଛି ସତ, କେଉଁଠି ଅଳିଆ ପଡ଼ିଛି ତ କେଉଁଠି ମଦ ବୋତଲ, ସତେ ଯେମିତି କେଉଁ ଡ୍ରେନ୍ ପରୀକ୍ଷା ଲାଗୁଛି। ଏନେଇ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ରାଜନେତାମାନେ ଚୁପ୍ ବସିଛନ୍ତି। ତେବେ ଅନ୍ୟପକ୍ଷରେ ଛତିଆ ଚଟିଘରଠାରେ ଗଳି ପୋଲକୁ ନେଇ ଏବେ ଜୋର ଧରିଛି ରାଜନୀତି। ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ, ଦେଖନ୍ତୁ ଏଇ ଚଟିଘର ବିବାଦରେ ଯେଉଁଭଳି ଭାବେ ଲାଗିଛି, ବିଜେଡ଼ି କହୁଛି ଏଠି ଚଟିଘର ପାଖରେ ଗଳି ପୋଲ ହେବା ଦରକାର, ବିଜେପି କହୁଛି ଏହାକୁ ନେଇ ବିଜେଡ଼ି ଶସ୍ତା ରାଜନୀତି କରୁଛି। ଦେଖନ୍ତୁ ଯେତେବେଳେ ପ୍ରାକ୍ତନ ସାଂସଦ ମୋହନ ଜେନା NHAIକି ସେତେବେଳେ ଚିଠି ଲେଖିଥିଲେ, ସେତେବେଳେ NHAI ସ୍ପଷ୍ଟୀକରଣ କରିଥିଲା ସେ ଜାଗାରେ ଗଳିପ ହୋଇପାରିବ ନାହିଁ, ସେତେବେଳେ କ'ଣ ବିଜେଡ଼ିବାଲା ଜାଣିନଥିଲେ? ସେତେବେଳେ ବିଜେଡ଼ିବାଲା କାହିଁ ଚୁପ୍ କରି ବସିଥିଲେ? ସେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେନି। ଏବେ ଶସ୍ତା ରାଜନୀତି କରୁଛନ୍ତି। ବିଜୁ ଜନତା ଦଳର ନେତାଙ୍କୁ ମୋର ଅନୁରୋଧ, ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ ଏବଂ ବିଜେପିବାଲା ଯେଉଁ ତୁମେ ଆଖ୍ୟା ଦେଇଛନ୍ତି ବିଜେଡ଼ି ଉପରେ, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଚଣ୍ଡିଖୋଲ ଛକ ଯିଏକି ଯାଜପୁର ଜିଲ୍ଲାର ଏକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜାଗାରେ ଏକ ଅଣ୍ଡରପାସ୍ ଦୀର୍ଘ ବର୍ଷ ହେଲା ରାଜ୍ୟ ରାଜକୋଷର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏକ ଅଧାପନ୍ଥରେ ଏହି ପଡ଼ି ରହିଛି, ଯେଉଁଠିକି ଅସାମାଜିକମାନେ ଆଡ୍ଡାସ୍ଥଳୀ କଲେଣି, ତା ଉପରେ ତ ମୁହଁ ଖୋଲୁନାହାନ୍ତି। ଉଭୟ ଦଳ ନିଜ ନିଜ ଏଇ ଯେଉଁ ଶସ୍ତା ରାଜନୀତିରୁ ଦୂରେଇ ରହି କିପରି ଭାବରେ ଏହାର ତୁରନ୍ତ ସମାଧାନ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶାସକ ଦଳର ଛାମୁଆ ନେତା ଓ କର୍ମୀ ଆନ୍ଦୋଳନ କରୁଥିବା ବେଳେ NHAI ପକ୍ଷରୁ ଭେଟି ନେହୁରା ହେଉଛନ୍ତି ବିଧାୟକ। ବିରୋଧୀ ବିଜେପି ନେତା ପ୍ରେସ୍ ମିଟ୍ ଡାକି ସମାଲୋଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଚଣ୍ଡିଖୋଲ ଭୂତଳ ପୋଲ ପାଇଁ ସରକାରକୁ କୋଟି କୋଟି ଟଙ୍କା ପାଣିରେ ପଡ଼ିଥିଲେ ମଧ୍ୟ ଏଠି ମୁହଁ ନ ଖୋଲିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ନିଜର ଶ୍ରେୟ ନେବା ଆଶାରେ ବିଜେଡି ବିଜେପି ଚଟିଘର ପୋଲକୁ ନେଇ କାଦୁଅ ଫିଙ୍ଗା ଅଭିଯାନକୁ ଘୋର ନିନ୍ଦା କରିଛନ୍ତି ଆଇନଜୀବୀ ଉଦୟନାଥ ସାହୁ ଓ ଯୁବ କଂଗ୍ରେସ ନେତା ସୁଦୀପ ସାମଲ। ଚଣ୍ଡିଖୋଲ ଭୂତଳ ପୋଲ ଉପରେ ଉଭୟ ନେତା ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଗଳିପୋଲକୁ ନେଇ ଯେଉଁ ରାଜନୀତି ଚାଲିଛି ବର୍ତ୍ତମାନ ବର୍ଷଣାରେ, ଦୁଇ ନେତା ପରସ୍ପର ବିରୋଧୀ ନେତା ଦଳେ ବସିକି ସେଠି ଆନ୍ଦୋଳନ କରୁଛନ୍ତି, ଛତିଆ ଯେଉଁ ଚଟିଘର ପାଖରେ ଗୋଟେ ପୋଲ କରିବା ପାଇଁ ଜାତୀୟ ରାଜପଥ ଉପରେ, ଆଉ ଦଳେ ବି ଶ୍ରେୟ ନେଉଛନ୍ତି ଯେ ବର୍ଷଣାରେ ଆମେ ଗଳିପୋଲ କରୁଛୁ। ଲୋକଙ୍କ ସମସ୍ୟା ରହିଛି, ରାଜନେତାମାନେ ମାନେ ତାଙ୍କର ଆବଶ୍ୟକତା ରହିଛି, ସେ ଉଦ୍ୟମ କରିକି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କରିବା ଦରକାର ଅଛି। ଲୋକ ଅତୀତରେ ମଧ୍ୟ ଆମେ 2016 ମସିହାରେ ଆନ୍ଦୋଳନ କରିଥିଲୁ ବର୍ତ୍ତମାନର ଯେଉଁ ଗଳି ପୋଲ ପାଇଁ, ସେଥିପାଇଁ ମଧ୍ୟ ଉଚ୍ଚ ଅଧିକାରୀଙ୍କ ପର୍ଯ୍ୟନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆମେ ଲେଖିକି ଦେଇଥିଲୁ, ତାକୁ ସବୁଦେଶରେ ବିଚାର କରିକି ଏଇଟା କରାଗଲା। ରାଜନେତାମାନେ ଏମିତି ଶସ୍ତା ଲୋକପ୍ରିୟତା ପାଇଁ ଏମିତି ଆନ୍ଦୋଳନ ବା ଏଇ ଯେଉଁ ମାନେ ଭାଷଣବାଜି ବୟାନବାଜି କରିବାର କିଛି ଆବଶ୍ୟକ ନାହିଁ। ଯଦି ଏତେ ପାରିବାର ନେତା ତାହେଲେ ଚଣ୍ଡିଖୋଲରେ ଯେଉଁ ଗୋଟେ ଭୂତଳ ଯେଉଁ ପଥ ନିର୍ମାଣ କରିବା ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଲୋକଙ୍କର ଆବଶ୍ୟକତା ଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଲୋକମାନେ ଅଣ୍ଡରପାସ୍ରେ ଏପଟରୁ ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ପାସ୍ କରିବା ପାଇଁ, ତାହା ତିଆରି କରାଯାଇକି ଅଧାପନ୍ଥରେ ଏହା ପଡ଼ିଛି। ବର୍ତ୍ତମାନ ଭୂତ କୋଟି ସେଟା ପାଲଟିଛି, ସେଠି ବର୍ତ୍ତମାନ ଅସାମାଜିକମାନେ ଆଡ୍ଡା ମାରୁଛନ୍ତି, ତା ଭିତରେ ପାଣି ଜମୁଛି, ସେଥିପାଇଁ ତ ଉଦ୍ୟମ ନାହିଁ। ସେଟା ରାଜକୋଷରୁ ସାଧାରଣ ଲୋକଙ୍କର ଯେଉଁ କରଦାତାଙ୍କର ଟିକସରୁ ସେ ପଇସା ଖର୍ଚ୍ଚ ହେଇନି ସେଠି, ସେଥିପାଇଁ କ'ଣ ପାଇଁ ସେଟା ରାଜନେତାମାନେ ଉଦ୍ୟମ କରୁନାହାନ୍ତି। ଏ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏଇ ଯେଉଁ ଭାଷଣବାଜି ଆନ୍ଦୋଳନ ନକରି ଯଦି ବାସ୍ତବରେ ଆନ୍ତରିକତା ଅଛି ତାହେଲେ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ବସନ୍ତୁ, ଉଚ୍ଚ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚନ୍ତୁ। ଏଗୁଡ଼ା ବର୍ତ୍ତମାନ କୋଭିଡ଼ ସମୟରେ ଏଇ ଯେଉଁ ଆନ୍ଦୋଳନ ଫାର୍ସ ଏଗୁଡ଼ା ନ କରନ୍ତୁ। ସେଥିପାଇଁ ଆମେ କହୁଛୁ, ପ୍ରଥମେ ଯଦି ଡମ୍ ଅଛି ତା ଚଣ୍ଡିଖୋଲ ଯେଉଁ ଭୂତଳ ରାସ୍ତା ହୋଇଥିଲା ଅଣ୍ଡରପାସ୍ ଅଧାପାନ୍ତରେ ହୋଇପଡ଼ିଛି, ତାକୁ ଆଗେ ସମ୍ପୂର୍ଣ୍ଣ କ'ଣ କଲେ ଗୋଟିଏ ମାସ ଭିତରେ ଦେଖିବା।